চুপ Just silence. চট ভাইটা ভারী ভাগ্যবান লোক। ভাইটা ভারী ভাগ্য মানলো ভাগ্যরে খালি পিতা ভাগ্যরে খালি ଚିନ୍ତା କାଟିବା ଲେଖା ହେଇଛି ଆଉ ମୋ ଭାଗ୍ୟ ତ ଖାଲି ତାଳି ମାରିବା ଲେଖା ହେଇଛି ଦେଖୁନୁ ସ୍ୱାମୀଟା ସେମିତି ଟୋକିଟାକୁ ଧରିକି ଯାଇକି ସେଠି ପୁରା କେଲା କରିକି ଖେଳ କରୁଛି ଆମେ ଦି ଜଣ ମିଶିକିରି ଟିକେ ଏଠି ଖେଳଟା ଆରମ୍ଭ କରିବା